ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ ରାଧେ ରାଧେ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଯାଏ। ଯେମିତିକି ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ ହେଇଗଲା ଆପଣଙ୍କର ଦୁଇଟା ଅଧେ ସକାଳର 2:30। ପାଗ ଟିକେ ଥଣ୍ଡା ଥଣ୍ଡା ଅଛି, ରାତିରେ ବର୍ଷା ହେଇଥିଲା ତ ୟୁଜୁଆଲି ମୋର ଗୋଟେରେ ନିଦ ଭାଙ୍ଗିଯାଏ। ଖରାଦିନ ହିସାବରେ ଟିକେ ମଶା ବି ଲାଗେ, ପ୍ଲସ୍ ଏମିତିରେ ଗୋଟେ ପରେ ନିଦ ଭାଙ୍ଗିବା ଆରମ୍ଭ ହୁଏ, ଟିକେ ପଡ଼ିକି ରହେ। ତା'ପରେ 2 ହେଇଗଲେ ଟିକେ କମ୍ପ୍ୟୁଟର ଅନ୍ କରେ, କେବେ ବୁକ୍ସ ପଢ଼େ ଏମିତିକି, ତା'ପରେ ମାଳା ହୁଏ, ଏମିତିକି ସବୁ କାର୍ଯ୍ୟକ୍ରମ ହୋଇଥାଏ। ତ ସେଥିପାଇଁ ଏବେ 2:30 ମୁଁ ଗୋଟେରେ ଉଠିଲିଣି, 2:30 ବର୍ତ୍ତମାନ ହେଇଛି। ଟିକେ କମ୍ପ୍ୟୁଟର ବି ଅନ୍ କରିଥିଲି, ସମସ୍ତଙ୍କର କମେଣ୍ଟ ବି ପଢ଼ୁଥିଲି, ଆଉ ବାକି ରହିଲା ନିର୍ଜଳା ଚାଲିଛି, ମାନେ କୌଣସି ପ୍ରକାର ପାଣି ସ୍ପର୍ଶ କରାହେଇନାହିଁ। ମାତାଜୀ ଟିକେ ଏକ୍ଜଷ୍ଟେଡ଼୍ ହେଲେ, ସେଥିପାଇଁ ସିଏ ଟିକେ ପାଣି ପିଇଛନ୍ତି 8:00। ଟିକେ ଖାଲି ପାଣି ହିଁ ପିଇଛନ୍ତି, କାହିଁକିନା ସିଏ 64 ମାଳା କରିଛନ୍ତି, ପ୍ଲସ୍ ତାଙ୍କର ଟିକେ ସ୍ୱାସ୍ଥ୍ୟଗତ ଟିକେ ଅଛି ୱିକନେସ୍, ତ ସେଥିପାଇଁ ସିଏ ଟିକେ ପାଣି ପିଇଲେ। ମୁଁ କହିଲି ଟିକେ ପିଅ, 64 ମାଳା ତ କରିଛ, ଯଦି ଜଣେ ନିର୍ଜଳା କରୁନି ତ ସିଏ ଅଧିକ ମାଳା କରିବା ପାଇଁ କୁହାହେଇଛି, ସେ ହିସାବରେ ସିଏ ଅଧିକ ମାଳା କରୁଛନ୍ତି। ତ ମୁଁ କହିଲି ଟିକେ ଡ୍ରାଏନେସ୍ ଆସିବ, ପାଣି ଟିକେ ପିଇଦିଅ, କିନ୍ତୁ ମୁଁ କହିଲି ମୁଁ ତ ଠିକ୍ ଅଛି, ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ପାଳନ କରୁଛି, ଜଣେ ପାଳନ କରୁ କମ୍ସେ କମ୍, କାହିଁକିନା ବର୍ଷକୁ ଥରେ ଏଇ ଜିନିଷଟା ଆସୁଛି, ଆଉ କୃଷ୍ଣଙ୍କୁ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, କଷ୍ଟ ତ କରିବାକୁ ପଡ଼ିବ। କାହିଁକିନା ଏମିତିରେ ଯଦି କିଛି ଏକ୍ସିଡେଣ୍ଟ ହୋଇଯାଏ, କିଛି ପିଲା ଗାତରେ ପଡ଼ିଯାଆନ୍ତି ଟ୍ୟୁବୱେଲ୍ରେ, ଏମିତି ବହୁତ କଥା ଶୁଣୁଛେ, 3-4 ପାଣି ନ ପିଇକି ନ ଖାଇକି ଶୋଷ ରହିଥାଉଛନ୍ତି, ତ ସେଇଟା ଏକ୍ସିଡେଣ୍ଟାଲି ହୋଇଥାଏ। କିନ୍ତୁ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ତାଙ୍କ ପ୍ରେମ ପ୍ରାପ୍ତ କରିବା ପାଇଁ ଆମକୁ ଗୋଟେ ଡେଡିକେସନର ସହ ପାଳନ କରିବା ଆବଶ୍ୟକ, ସେଥିପାଇଁ କିଛି ଅସୁବିଧା ହେବନି। ହଁ, ଯେତେ ସମୟ ଭୋକର ତପ ଆସିବ ନା, ଭୋକ ଶୋଷର ଯେତେ ସମୟ ତପ ଆସିବ, ତପସ୍ୟାଟା ସେତେ ଜୋରରେ ହେବ, ଭଗବାନ ଗାଡ଼େ ମାଇଣ୍ଡଟା ସେତେ ଯିବ। ନହେଲେ ବାକି ଭୋଗ ଚକ୍କରରେ ଶରୀର ସୁଖରେ ଯଦି ଆମେ ରହିବା, କୌଣସି ଇନକନଭିନିଏନ୍ସ ଟାଇପ୍ର ନ ହେବ, ଆମେ ଭଗବାନଙ୍କୁ କେବେ କାମନା କରିପାରିବା ନାହିଁ। ଏମିତିରେ ତ ଭଗବାନ ସଂସାରଟାକୁ ଫୁଲ୍ ଅଫ୍ ମିଜରିସ୍ କରି ବନେଇଛନ୍ତି, ଯାହାଫଳରେ କି ଆମେ ଭଗବାନଙ୍କୁ ଏ ମିଜରିସ୍କୁ ପାଇଲା ପରେ, ଫେସ୍ କଲା ପରେ ଭଗବାନଙ୍କୁ କାମନା କରିପାରିବା ବୋଲି। ତ ସେଥିପାଇଁ ଭଗବାନଙ୍କୁ କାମନା କରିବା ପାଇଁ ଏସବୁ ବାଟ ବତା ହେଇଛି, ଭଗବାନଙ୍କୁ ମନେ ପକାଇବା ପାଇଁ। ଦୁଃଖ ମିଳିଲେ ହିଁ ଭଗବାନଙ୍କୁ ଜଣେ ମନେ ପକାଇବ, ସେ ଶାରୀରିକ ଦୁଃଖ ହଉ କି ଇମୋସନାଲି ହଉ, ଫିଜିକାଲି ହଉ, ମେଣ୍ଟାଲି ହଉ, ଫାଇନାନ୍ସିଆଲି ହଉ, ମନିଟାରି ହଉ, ତ ଏଇସବୁ ହିସାବରେ। ଆଉ ବର୍ଷକୁ ଥରେ ଆମର ବାକି 1 ଅପ୍ ଡାଉନ୍ ହେଇଥାଉଛି, ତ ବର୍ଷକୁ ଥରେ ଠିକ୍ଠାକ୍ କରିଦେବା। ଏବେ ଆଉ 5:45 ପରେ ମୁଁ ଏବେ ଭାବୁଛି ମୁଁ ଟିକେ ଗାଧେଇ ପକାଇବି, ଗାଧେଇଲେ କିନ୍ତୁ ବ୍ରଶ୍ କରିବାକୁ ପଡ଼ିବ, ବ୍ରଶ୍ କଲେ ମୋତେ ପାଣି ଟଚ୍ ହେଇଯିବ, ସେଥିପାଇଁ ବ୍ରଶ୍ କରିବିନି, ଏବେ ଗାଧେଇଯିବି, ତା'ପରେ 5:45 ପରେ ସିଧା ବ୍ରଶ୍ କରିକି ଜଳ ତୁଳସୀ ପାଇଯିବି, ମଙ୍ଗଳ ଆରତି ହେବ, ଜଳ ତୁଳସୀ ପାଇଯିବି ଭାବୁଛି, ତା'ପରେ ଆମେ ପ୍ରସାଦ ବନେଇକି ପ୍ରସାଦ ପାଇବୁ, ଏମିତି ମୁଁ ଭାବିଛି, ଦେଖିବା କ'ଣ ହେଉଛି। ଆଉ ସେପଟେ ନୀତୁ ମାତାଜୀ ଆଉ ମାତାଜୀ ଶୋଇଛନ୍ତି, ସିଏ ବି ଆଉ ଟିକେ ପରେ ତାଙ୍କୁ 3 ଉଠାଇଦେବି, ସବୁ ଗାଧପାଧ କରିବେ, କିନ୍ତୁ ବ୍ରଶ୍ କରିବେନି କିଏ ହେଲେ, କାହିଁକିନା ଆଉ କିଛି ସମୟର ଇଏ ଅଛି, କାହିଁକି ଆଉ ଇଏ କରିବା, ମାନିବା, କିଛି ଅସୁବିଧା ହେବନି। ଏବେ ତ ପୁରା ଡ୍ରାଇ ଲାଗିଲାଣି, କଷ୍ଟ ହେଉଛି, ଫୁଲି 24 କେବେ ପାଳନ ହୋଇନଥିଲା, ଫାର୍ଷ୍ଟ ଟାଇମ୍ ହୋଇଛି, ତ ସେଥିପାଇଁ ଆମେ ଲାଷ୍ଟ ଇୟର୍ରେ ଆମେ ଅନୁକଳ୍ପ ପାଇକି କିମ୍ବା ଜଳ ପିଇକି ଏମିତି କରିଦେଉଥିଲୁ, କୌଣସି ଏକାଦଶୀ ତ ଗ୍ରେନ୍ ପାଉନୁ ଆମେ, ତଥାପି ନିର୍ଜଳା କେବେ ସମ୍ପୂର୍ଣ୍ଣ ଭାବେ ହୋଇନଥିଲା, ସଜଳା ହେଉଥିଲା, ନହେଲେ ବାକି ଆପଣଙ୍କର ଅନୁକଳ୍ପ ଖାଇକିରି ପାଇକିରି ଏକାଦଶୀ କରାହେଉଥିଲା। ମୁଁ ଦେଖିଲି ଯେତେ ଆମେ କମ୍ପ୍ରୋମାଇଜ୍ କରିବା ସେତେ ଆମେ ପଛରେ ପଡ଼ିକି ରହିବା, ସବୁବେଳେ ଯଦି କମ୍ପ୍ରୋମାଇଜ୍ କରିବା ଆଉ ପାଳନ କରିବା କେବେ, ହଁ ଏଥର କରିବାନି ଆରଥର କରିବା, ଆରଥର ଆସିଲେ ହଁ ଏଥର କରିବାନି ଆଉ ଆରଥର କରିବା, କାଲି କଲା ଭଳି ଏସବୁ ଆଗକୁ ଆଗକୁ ସମସ୍ୟା ହୋଇଯିବ। ତ ଏକ୍ଚୁଆଲି ତା'ର ପାଳନର ନିୟମଟା ହେଉଛି, ଯଦି ଆପଣ ଏକାଦଶୀ କରିବେ ନିର୍ଜଳା, ତ ଦଶମୀ ତିଥିଠାରୁ କ'ଣ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ମାନେ କ'ଣ ପ୍ରସ୍ତୁତି ନା, ଦଶମୀରେ ସକାଳେ ହିଁ ପ୍ରସାଦ ପାଇବେ, ରାତିରେ ପ୍ରସାଦ ପାଇବେ ନାହିଁ, ଆଉ ଦିନଯାକ ଟିକେ ଇଣ୍ଟେନ୍ସନାଲି ଅଧିକା ଲିକ୍ୱିଡ଼ ନେବେ, ଯେଉଁଟାକି ଏକାଦଶୀ ତିଥିରେ କାମ ଦେବ। ଲିକ୍ୱିଡ଼ ଇନ୍ ଦ ସେନ୍ସ ଆପଣ କିଛି ଜୁସ୍ ଟାଇପ୍ର ହଉ, ORS ଟାଇପ୍ର ହଉ, ପାଣି ଅଧିକା ହଉ, ଏମିତି ପିଇ ପିଇକି ରହିଲେ ଆପଣଙ୍କୁ ସେଇଟା ସେକେଣ୍ଡ ଦିନରେ କାମ ଦେବ। ଆଉ ରାତିରେ ଯଦି ପ୍ରସାଦ ପାଇଯିବେ ତ ସେଇଟା ଜୀର୍ଣ୍ଣ ହେବା ପାଇଁ ପାଣି ଲାଗିବ, ପୁଣି ସକାଳ ସୂର୍ଯ୍ୟ ଉଦୟ ଟାଇମ୍ ହେଲା ପାଣି ପିଇପାରିବେନି, ସେଇଟା ଟିକେ ଆପଣଙ୍କୁ ଇରିଟେଟ୍ କରାଇବ,
ସେଥିପାଇଁ ଏସବୁ ପ୍ରସ୍ତୁତି ଦଶମୀଠୁ ହିଁ ଆରମ୍ଭ କରିବା କଥା। ଏମିତିରେ ସବୁ ଏକାଦଶୀର ଯେଉଁ ସେଲିବ୍ରେସନ୍ଟା ହେଉଛି, ସେ ଇଭେଣ୍ଟଟା ଯେଉଁ ଆମେ ପାଳନ କରୁଛେ ବ୍ରତଟାକୁ, ସେଇଟା ଦଶମୀ ଏକାଦଶୀ ଦ୍ୱାଦଶୀ ଏ ତିନି ଦିନର ଗୋଟେ ପର୍ବଟି, ତିନି ଦିନର ମାନେ ଆକ୍ଟିଭିଟିସ୍ ଅଛି ସେ ଭିତରେ। ସେଇ ହିସାବରେ ଆମେ ଏତେ ପ୍ରସ୍ତୁତ ନଥିଲୁ। ବାକି ସକାଳୁ ଉଠିଲା ପରେ ସୂର୍ଯ୍ୟ ଉଦୟ ପୂର୍ବରୁ ଯାହା ଆମେ ପାଣି ପିଇଥିଲୁ, କାଲି ଦେଖିଲି ଟାଇମ୍ 5:07 ପୂର୍ବରୁ ପାଣି ପିଇବାକୁ ପଡ଼ିବ। ମାତାଜୀ ଗାଧୋଉଥିଲେ, ମୁଁ ଜଲ୍ଦି ଜଲ୍ଦି କହିଲି ତୁମେ ଆସ, ମୁଁ ପାଣି ପିଇକିନା ଦାନ୍ତ ଘଷିବାକୁ ପଡ଼ିବ, ପାଣି ଲାଗିଯିବ। ସୂର୍ଯ୍ୟ ଉଦୟ ମାନେ ସୂର୍ଯ୍ୟ ଉଦୟ ପୁରା ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ ଭକ୍ତିରେ, ନହେଲେ ଆମେ ଭକ୍ତିରେ ଆଗକୁ ଯାଇପାରିବାନି, ଆଉ ଯେତେ ଆଗକୁ ଯିବା ସେତେ ପଛକୁ ଆସୁଥିବା। ତ ଆମେ ସେ ଗୋଟେ ଜାଗାରେ ହିଁ ସ୍ଥିର ହୋଇ ରହିଥିବା। ସେଥିପାଇଁ ମୁଁ ଭାବିଲି ଏବେ ଟିକିଏ ସମୟ ଅଛି, ଆଉ ସମୟ କଟୁନି, ସେଥିପାଇଁ ଟିକିଏ ଭିଡ଼ିଓ ବନେଇଦେବା, ଆମ ସବସ୍କ୍ରାଇବର୍ମାନଙ୍କୁ ଭିୟର୍ସମାନଙ୍କୁ ଟିକିଏ ଅବଗତ କରିଦେବା, ଟିକିଏ କଥାବାର୍ତ୍ତା ହୋଇଯିବା, ଇଣ୍ଟରାକ୍ଟ କରିଦେବା। ସେହି ହିସାବରେ ମୁଁ ଟିକିଏ ଭିଡ଼ିଓ ବନେଇବା ପାଇଁ ବାହାରକୁ ଆସିଗଲି। ଦେଖୁଛନ୍ତି ଶୂନଶାନ ରାତି, କିଏ ବି ନାହାନ୍ତି, ସମସ୍ତେ ଶୋଇଛନ୍ତି, କିନ୍ତୁ ମୋତେ ଲାଗିଛି କୃଷ୍ଣ ଭକ୍ତି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଆମ ଫ୍ୟାମିଲି ମେମ୍ବର୍ମାନଙ୍କର ଭଗବତ ପ୍ରାପ୍ତି ହେବା ପାଇଁ, ବାକି ଆପଣମାନଙ୍କର ଭଗବତ ପ୍ରାପ୍ତି ଆଧ୍ୟାତ୍ମିକ ଜୀବନର ଉନ୍ନତି ପାଇଁ, ଏ ଯେଉଁ ଚେଷ୍ଟାକୁ କେମିତି ଅବିରତ ଭାବେ ଚଲାଇବା ପାଇଁ, ସେ ପ୍ରୟାସକୁ ଜାରି ରଖିବା ପାଇଁ ଇଚ୍ଛା ପ୍ରକାଶ କରି ଏହିସବୁ କାର୍ଯ୍ୟକ୍ରମ କରାହେଉଛି। ବାକି ରହିଲା ନିତୁ ମାତାଜୀ, ସେ ତ ପିଲା ଲୋକ, ସେଥିପାଇଁ ସିଏ ଟିକିଏ ପାଣି ପିଇ ଦେଇଛି ଆଳୁ, ତା ପାଇଁ ଆଉଥରେ ସନ୍ଧ୍ୟାବେଳେ ଟିକିଏ ଆଳୁ ପୁଣି ଭଜା କରାହେଲା, କାହିଁକିନା ସିଏ ଭୋକ, ପିଲା ଲୋକ ଏତେ ବୁଝିପାରିବନି, ମାଇଣ୍ଡ ସେଟ୍ ହେଇନି, ତା'ର ମାଇଣ୍ଡ ଏଲାଉ କରିବନି, ଏତେ ବୁଝେଇଲେ ବି ସେ ବୁଝିପାରିବନି। ଠିକ୍ ଅଛି, ପିଲାମାନଙ୍କ ପାଇଁ ଏମିତିରେ ମାଫ୍ ଅଛି, ପିଲା ଆଉ ପ୍ରେଗନେଣ୍ଟ ଓମେନ୍, ବାକି ଆପଣଙ୍କର ବୃଦ୍ଧ ଲୋକ କିମ୍ବା କୌଣସି ରୋଗୀ, କୌଣସି ବୟସରେ ହେଇଥିଲେ ମଧ୍ୟ ଯଦି ରୋଗୀ ଥିବେ, କୌଣସି ରୋଗରେ ପୀଡ଼ିତ ଥିବେ, ତାଙ୍କ ପାଇଁ ବି ମନା ଅଛି। ତ ଏହି ହିସାବରେ ତାକୁ ସିଏ ଟିକିଏ ଡିସକଣ୍ଟିନ୍ୟୁ କରିଦେଲା, ଆଉ ମାଳ ଟିକିଏ ଅଳ୍ପ କରିଛି, ପିଲା ଲୋକ ତା ହିସାବରେ ଯେତିକି କରିଛି ଭଲ ଅଛି। କାଲିର ଡେଟ୍ରେ ଲୋକ ଚିକେନ୍ ମଟନ୍ ବି ଖାଇଛନ୍ତି, ଆମେ ଯେଉଁଠି ରହୁଛୁ ସେଇଠିର ବହୁତ ଲୋକଙ୍କର ଚିକେନ୍ ମଟନ୍ ଖାଇବାର ସ୍ମେଲ୍ ଆସୁଥିଲା, ବହୁତ କଷ୍ଟ ହେଉଛି। ଲୋକମାନେ ଏମିତିରେ ତ ଜୀବ ହତ୍ୟାର ପାପ ଲାଗୁଛି, ମାନେ ବହୁତ ପାପ ଅଛି ବୋଲି ପାପକୁ ଭାଙ୍ଗିବା ପାଇଁ, ପାପକୁ ପାପରୁ ମୁକ୍ତ ହେବା ପାଇଁ ମଣିଷ ଜନ୍ମ ମିଳିଛି, ମଣିଷ ଜନ୍ମ ମିଳିଛି ମାନେ ପାପ ଅଛି, ପାପ ଅଛି, ପାପକୁ ପାପରୁ ମୁକ୍ତି ହେବା ପାଇଁ ଗୋଟେ ଭଗବାନଙ୍କ କୃପାରୁ କିଛି ପୁଣ୍ୟ ଥିଲା ବୋଲି ମଣିଷ ଜନ୍ମ ଦେଲେ, ଯିଏକି ପାପକୁ ହରଣ କରିଲା ଭଳି ସେ କାର୍ଯ୍ୟକ୍ରମ କରିପାରିବ, ଆକ୍ଟିଭିଟିସ୍ କରିପାରିବ, କ୍ରିୟା କରିପାରିବ। ଅନ୍ୟ ଜୀବଜନ୍ତୁ ନିଜର ପାପକୁ କ'ଣ କରିପାରିବେ, ପାପମୁକ୍ତ ହେବା ପାଇଁ ସେ କିଛି କରିପାରିବେନି, ସେ ଖାଲି ପାପ ଭୋଗ କରିପାରିବେ, କିନ୍ତୁ ମନୁଷ୍ୟ ପାପ ମୁକ୍ତ ହୋଇପାରିବ। କିନ୍ତୁ ମନୁଷ୍ୟ ଏଠି ଆସିଲା ପରେ ପୁଣି ଆଉଥରେ ଜୀବଜନ୍ତୁଙ୍କୁ ଖାଇ, ମଦ୍ୟପାନ କରି, ପିଆଜ ରସୁଣ ଖାଇ, ବହୁତ ପ୍ରକାର ସବୁ ଗଡ଼ ବଡ଼ କରି ପୁଣି ପାପ ତିଆରି କରୁଛି, ପାପ ମିଶଉଛି, ଯାହାଫଳରେ ସିଏ ତା'ର ଗତି କ'ଣ ହେବ ଶାସ୍ତ୍ର ପଢ଼ୁନାହାନ୍ତି, ସେ ଭୟ ଆସୁନି। ସମସ୍ତଙ୍କୁ ଭୟ ଅଛି, ନନ୍ଭେଜ୍ ଖାଇବା ଲୋକ ଯଦି ପଚାରିବେ ଆପଣ କେଉଁ କେଉଁ ଦିନ ନନ୍ଭେଜ୍ ଖାଉଛନ୍ତି ଆଉ କେଉଁ କେଉଁ ଦିନ ନନ୍ଭେଜ୍ ଖାଉନାହାନ୍ତି, ସେମାନେ କହିବେ ସମସ୍ତେ। ଟିକିଏ ରାତି ଅଛି ତ, 2:30 ହୋଇଛି, ତ ଟିକିଏ ଭୟ ଲାଗୁଛି, କାହିଁକିନା ଆମର ଇଏ ସବୁ ପଳେଇ ଆସୁଛନ୍ତି, ବାରା ବାରା ମାନେ ଆପଣଙ୍କର ଗୋଟେ ଇଏ ଭଳିଆ, ଘୁଷୁରୀ ଭଳିଆ ବଡ଼ ଚୋବେଇ ଦେଉଛନ୍ତି ମଧ୍ୟ, ଶୁଣିଛି କେବେ ଦେଖିନି, କିନ୍ତୁ ଆସିପାରନ୍ତି, ଯାହା ଭଗବାନଙ୍କ ଇଚ୍ଛା। ତ ଯଦି ଜଣେ ଲୋକ ପଚାରିବେ ନନ୍ଭେଜ୍ ଆପଣ କେଉଁ ବାରେ ଖାଆନ୍ତି, ସେ କହିବେ ଅମଙ୍କ ବାରେ ଖାଆନ୍ତି, ଆଉ ବାକି ବାରେ କାହିଁ ଖାଆନ୍ତିନି, ନା ନାଇଁ ନାଇଁ ବାକି ବାରେ କେମିତି ଖାଇବୁ, ମାନେ ତାଙ୍କର ଭୟ ଅଛି, ଡର ଅଛି, ଜାଣିଛନ୍ତି ସେ ବାକି ବାରେ ଖାଇଲେ କିଛି ଅସୁବିଧା ହେବ, ମାନେ ଜିନିଷଟି ନିଶ୍ଚିତ ଗୋଟେ ଖରାପ ବୋଲି ଜାଣିଛନ୍ତି, କିନ୍ତୁ ଜିହ୍ୱା ଲାଳସା ଆଉ ଇନ୍ଦ୍ରିୟ ତୃପ୍ତି ଚକ୍କରରେ ଜୀବଙ୍କ ମରିଯାଉ, ସେ ଜୀବ ମରିଯାଆନ୍ତୁ ପଛେ, ଆମର ଜୀବ ଆମର ଜୀବକୁ ସ୍ୱାଦ ମିଳିଥାଉ, ଏ ଚକ୍କରରେ ଗୋଟେ ଦୟା ଦେଖୁନାହାନ୍ତି, ଗୋଟେ ହିଂସାମୂଳକ ହୋଇକି ଜୀବଜନ୍ତୁଙ୍କୁ ମାରିକି ଖାଉଛନ୍ତି ଆଉ, କିନ୍ତୁ ତା'ର ଫଳ ବି ଭୋଗ ହେବ ବୋଲି ସେମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଖାଉଛନ୍ତି ଆଉ। ଶାସ୍ତ୍ର ପଢ଼ିଲେ ଜଣାପଡ଼ିବ, ବହୁତ କଥା ଲେଖାହେଇଛି ଭାଗବତମର, ଯେଉଁ କପିଳମୁନି ତାଙ୍କ ମାଆଙ୍କ ଆଗରେ ସବୁ କଥା କହୁଛନ୍ତି, ପ୍ଲସ୍ ଯଦି ପଞ୍ଚମ ସ୍କନ୍ଧରେ ପଢ଼ିବେ ସବୁ ନର୍କର ବର୍ଣ୍ଣନା ହେଇଛି, ସେ ସବୁ ଲେଖା ହେଇଛି, ଯେଉଁମାନେ ନିଜର ଭରଣ ପୋଷଣ ପାଇଁ, ପରିବାର ପୋଷଣ ପାଇଁ ଅନ୍ୟ ଜୀବ ଉପରେ ଦୟା କରୁନାହାନ୍ତି, ହିଂସା କରୁଛନ୍ତି, ସେମାନଙ୍କୁ ଅମଙ୍ଗ ଅମଙ୍ଗ ରୌରବ ମୁମୁକ୍ଷ ଏସବୁ ନାରକୀୟ ଯନ୍ତ୍ରଣା ମିଳିବ, ସବୁ ଲେଖା ହେଇଛି, ଏସବୁ ପଢ଼ିବାକୁ ପଡ଼ିବ। ଆମେ ଶାସ୍ତ୍ର ପଢ଼ୁଛେ କି ଖାଲି ଭୌତିକ ପାଠ ପଢ଼ୁଛେ ନା, ସେଥିପାଇଁ ଭୌତିକ ପାଠ ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ପଢ଼ିଥାନ୍ତେ ବୋଲେ ଭୌତିକରୁ ରୋଜଗାର କାହା କଲେ ଯାହା ବଞ୍ଚିବା ପାଇଁ ଶରୀର ନିର୍ବାହ ପାଇଁ ଯାହା ମିଳିଲା ସେଇଟା ସୁଚାରୁ ରୂପେ ପାଳନ ହୋଇପାରିଥାନ୍ତା, ଆଉ ମାନେ ମାନେ କ'ଣ ପାପଜନିତ ନ ହୋଇ ସେଇଟା ତପଜନିତ ହୋଇଥାନ୍ତା, ଆଉ ପୁଣ୍ୟଜନିତ ହୋଇଥାନ୍ତା, ତା'ର ପୁଣ୍ୟ ମିଳିଥାନ୍ତା, ମଣିଷ ଜୀବନ ସଫଳ ହୋଇଥାନ୍ତା, ବିନା ଆଧ୍ୟାତ୍ମିକରେ ମଣିଷ ଜୀବନ ସଫଳ ହୋଇପାରିବନି। ଭୌତିକ ବିଦ୍ୟା କେତେ କଲେ ମଧ୍ୟ ସେ ଗଡ଼ବଡ଼,
ଦେଖନ୍ତୁ, ଭୌତିକ ବିଦ୍ୟାରେ ଆମେ ପେଟ ପୋଷିପାରିବା, କିନ୍ତୁ ହରିଧର୍ମ ପାଳନ ହେବନି। ଶାରୀରିକ ଧର୍ମ ଖାଲି ପାଳନ ହେବ ନା? ଶାରୀରିକ ଧର୍ମ ପାଳନ ହେଲା ମାନେ ତ ଆମକୁ ଲାଗିଲା ଆଉଥରେ ବନ୍ଧନ ହେବ। ହରିଭକ୍ତି କେଉଁଠି ହେଲା? ଭଗବାନ କହିଲେ ତୁ ମୋର ଭକ୍ତି କରିବୁ, ମୋତେ ସ୍ମରଣ କରିବୁ, ମୋର ଭଜନ କରିବା ବାଧ୍ୟ, ନହେଲେ ସେ ଋଣ ଯାକ ଲାଗିବନି। ଆମେ ସିନା ଭୌତିକ ବିଦ୍ୟା ଦ୍ୱାରା ଆମେ ପେଟ ପୋଷିଦେଲେ ସବୁ ତାଙ୍କର ଜ୍ଞାନ ଦ୍ୱାରା, ତାଙ୍କ ଶକ୍ତି ଦ୍ୱାରା, କିନ୍ତୁ ଆମେ କ'ଣ ହେଲେ ଅକ୍ସିଜେନ୍ ପାଇଲେ, ବିଭିନ୍ନ ପ୍ରକାର ସବୁ ଜିନିଷ ଏଠି ପାଉଛେ, ତ ସେ ଜିନିଷ ଆର ଯେଉଁ ଋଣ ଯାକ ଅଛି ସେଇଟା ବି ଲାଗୁଛି। ସେଇ ହିସାବରେ ଏବେ ଭାବୁଛି ମୁଁ ଯଦି ଗାଧୋଇ ପକାଇବି, କାହିଁକିନା ଟିକିଏ ଲାଗିଲାଣି। 24 ଘଣ୍ଟାର ପାଣି ପିଇବା ନ ପିଇବାଟା ମାନେ ବହୁତ କାଠି ସହଜ କଥା ନାହିଁ। ସେଇ ହିସାବରେ ଯିବା, ଟିକିଏ ଗାଧପାଧ କରିଦେବା, ବ୍ରସ୍ କରିନଥିବା, ବ୍ରସ୍ଟା କାହିଁକିନା କଲେ ପାଣି ଟଚ୍ ହେଇଯିବ। ଆଉ 2 ଘଣ୍ଟା ଅଛି, କାହିଁକି ଏତେ ଇଏ କରିବା? ତା'ପରେ 5:00-7:00 ପରେ ସିଧା ବ୍ରସ୍ କରିବା, ମଙ୍ଗଳାରତି କରିକି ଦ୍ୱାଦଶୀ ଏକାଦଶୀ ବ୍ରତକୁ ଓପନ୍ କରିବା, ତା'ପରେ ଆମର ଅନ୍ନପ୍ରସାଦ କରିକି ପ୍ରସାଦ ପାଇବା। ହରି ବୋଲ, ଆଉ କ'ଣ କହିବି? ଆଉ କିଛି ମନେ ପଡ଼ୁନି, ଏତିକି ଭାବିଲି ଏତିକି କିଛି କହିଦେବି। ଟାଇମ୍ ବର୍ତ୍ତମାନ କେତେ ହେଲାଣି ଦେଖିଦେବା, 2:45 ହେଲାଣି, 3 ପାଖାପାଖି ହେଲାଣି। 3 ହେଲା ମାନେ ଉଠାଇଦେବି ସମସ୍ତେ, ଗାଧୋଇବାକୁ ସମସ୍ତେ 3 ଜଣ ଗାଧେଇଲା ବେଳେ ଟାଇମ୍ ଲାଗିଯିବ। ତା'ପରେ ଆପଣଙ୍କୁ ଅପଡ଼େଟ୍ କରିବି କେମିତି କ'ଣ ଆମେ ଜଳ ଗ୍ରହଣ କଲୁ, ବାକି ଦ୍ୱାଦଶୀ ପ୍ରସାଦ ବନେଇଲୁ ପାଇଲୁ। କାହିଁକିନା ଏହି ଜୀବନ ଭକ୍ତିମୟ ଜୀବନ ଯଦି ନ ହେବ, ମଣିଷ ଜୀବନ ସାର୍ଥକ ହେବନି। ଭକ୍ତିମୟ ତପମୟ ଜୀବନ ହେବା ପଡ଼ିବ, ପାପମୟ ନାହିଁ। ପାପମୟ ଜୀବନ ହିଁ ସମସ୍ତେ ବଞ୍ଚୁଛନ୍ତି, ଆହାରରେ ପାପ, ନିଦ୍ରାରେ ପାପ, ମୈଥୁନରେ ପାପ, ଭୟରେ ପାପ। ଏମିତିରେ ତ ଭଗବାନ ସଂସାର ଦୁଃଖାଳୟ ବନେଇଛନ୍ତି, ସେ ଭିତରେ ପୁଣି ପାପ ଆମେ ଏଡ୍ କରିଦେଉଛେ, ତ ଆମେ କୁଆଡ଼େ ଯିବା? ଭବସାଗରରୁ ପାର ହେବା କେମିତି? ଏ ଭବ ରୋଗ କେମିତି ପାର ହେବ? ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଆଧ୍ୟାତ୍ମିକବାଦୀ ହେବା ପାଇଁ। ଆମର ଏହି ପ୍ରୟାସ, ଏ ଚ୍ୟାନେଲ ମାଧ୍ୟମରେ ଆମେ ଏହି କଥା ସବୁବେଳେ କହିଥାଉ। ସେଥିପାଇଁ ଠିକ୍ ଅଛି, ଆଉ ବାକି ରହିଲା 12-15-13 ମିନିଟ୍ର ଭିଡ଼ିଓ ହୋଇଗଲାଣି, ଆଉ ବାକି ଏଡ୍ କରିବା ପରେ ଠିକ୍। ଆଉ କ'ଣ କହିବାକୁ ଆସିଥିଲି ଭୁଲିଗଲି। ଆସନ୍ତା ଥରକୁ ଯେତେବେଳେ ଆସିବ ଆପଣଙ୍କର ନିର୍ଜଳା ଏକାଦଶୀ, ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ କରିବା। ବାକି ଏକାଦଶୀ ବ୍ରତ ସମସ୍ତ ବୈଷ୍ଣବ ମାତ୍ର କି କରିବା ଉଚିତ, ବାକି ବ୍ରତ ଯାହା ପୂଜା ବିଧି ଉପାସନା ଆରାଧନା ସବୁ ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଖାଲି ଆପଣଙ୍କୁ ଚନ୍ଦ୍ର ଲୋକ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ଦେବତାମାନଙ୍କୁ ଖୁସି କଲେ ଆପଣ ଭୌତିକ ଲାଭ ହୋଇପାରିବେ, ଭୌତିକ ଲାଭ ତ ପାଇବେ, କିନ୍ତୁ ଚନ୍ଦ୍ରାଲୋକକୁ ଗଲା ପରେ ଯେତେବେଳେ ଆପଣଙ୍କ ପୁଣ୍ୟ ଖତମ ହୋଇଯିବ, ପୁଣି ଆଉ ଥରେ ଜନ୍ମ ମୃତ୍ୟୁର ଚକ୍ରରେ ଘୁରି ବୁଲିବାକୁ ପଡ଼ିବ। ଏକମାତ୍ର ହରିଭକ୍ତି, ଏକାଦଶୀ ବ୍ରତ ପାଳନ, ବୃନ୍ଦାବତୀଙ୍କୁ ପୂଜା ଆରାଧନା, ଗୀତା ଭାଗବତ ପଢ଼ିବା, 16 ମାଳା 64 ମାଳା କରିବା, ହରିଗୁରୁ ବୈଷ୍ଣବମାନଙ୍କ ଶରଣ ନେବା, ଆଉ ଏଇ ଯେଉଁ ଭଗବତ ଧର୍ମ ବୈଷ୍ଣବ ଧର୍ମ ଯେତେବେଳେ ପର୍ଯ୍ୟନ୍ତ ଆମେ ପାଳନ କରିଛେ, ସେତେବେଳେ ପର୍ଯ୍ୟନ୍ତ ଆମର ପରମଗତି ହେବ ନାହିଁ, ଆତ୍ମାର ସଦ୍ଗତି ହେବ ନାହିଁ। ଆତ୍ମାର ସଦ୍ଗତି ହେଉ ସମସ୍ତେ କହୁଛନ୍ତି ମରିଲା ପରେ, କିନ୍ତୁ ଜୀବିତ ଥିଲା ଭିତରେ କିଏ ଆତ୍ମାର ସଦ୍ଗତି କେମିତି ହେବ ସେପରି କିଏ ଜାଣିନାହାନ୍ତି। ବହୁତ ପାପମୟ କରିଦେଉଛନ୍ତି, ଆତ୍ମାର ସଦ୍ଗତି କେମିତି ହେବ? ଆତ୍ମାର ସଦ୍ଗତି ହେବା ପାଇଁ ଗୋଟେ ପ୍ରସ୍ତୁତି ଦରକାର, ଯାହାଫଳରେ କି ଆମର ମୃତ୍ୟୁ ପରେ ଆତ୍ମାର ଗତି ସଦ୍ଗତି ହୋଇପାରିବ। ହରି ବୋଲ, ଭିଡ଼ିଓ ଦେଖିବା ପାଇଁ ସମସ୍ତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।